ସେପଟେ ବାପା ଏ ତ ଦିୱାଲି ଆଉ ଏ ଓ ଅତି ସୁନ୍ଦର ହ୍ୟାଲୋ ଏଭ୍ରିୱାନ୍ ଜୟ ଜଗନ୍ନାଥ ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆପଣମାନେ ଯେମିତିକି ଜାଣିଛନ୍ତି ଆଜି ହେଉଛି ଦିୱାଲି ତ ମୋ ତରଫରୁ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦିୱାଲିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆମ ସଙ୍ଗିନୀ କିଛି କହିବେ କହୁନ ହଁ ଦିୱାଲି ୱିଶ୍ କରିବେ ତ କହୁନ ଦିୱାଲି ୱିଶ୍ କରୁନ ଆଉ ଦେଖିପାରୁଥିବେ ଆମ ଘର ଦ୍ୱାର ସବୁ ସଫାଇ ସୁତୁରା ଚାଲିଛି ପୁରା ମାନେ ଦିୱାଲି ଦିୱାଲି ଆଉ ଆଉ ଏପଟେ ବି ଦେଖନ୍ତୁ ସବୁ ମାନେ ବହିପତ୍ର ସବୁ ବାହାରେ ଫିଙ୍ଗି ଦିଆଯାଇଛି ସବୁ ବାହାର କରି ଦିଆଯାଇଛି ଆଉ ପୁରା ପରିଷ୍କାର ହେଉଛି ଭିତରଟା ଦେଖନ୍ତୁ ଏଇଭଳିଆ ହେଇଯାଇଛି ଆଉ ଭିତରକୁ ଆଉ ଦିୱାଲି ପାଇଁ ପୁରା ଚାଲିଛି ଆପଣ ତ ସବୁବେଳେ ହିରୋଇନ୍ ଆଉ କ'ଣ କହୁନାହାନ୍ତି ଦେଖନ୍ତୁ ପୁରା ସଫାସଫି ଚାଲିଛି ଆଉ ଆଉ ହଁ ତୁମେ ତ ଲେଜେଣ୍ଡ ଲୋକ ସାଙ୍ଗେ ସାଙ୍ଗେ କରିଦେବ କ'ଣ ଅଛି ଆଉ ପିଠାପଣା କ'ଣ କରୁଛନ୍ତି ଆଚ୍ଛା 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 ଆଗେ କାମ ସରିବ ତାପରେ ଦେଖିବା ତ ଦିୱାଲିରେ ଦୀପ ଫିପ ତ ମୋମ ଇତ୍ୟାଦି ରାତିରେ ହେବ ବର୍ତ୍ତମାନ ଦିନବେଳେ ଟିକେ ପିଠାପଣା ହେବ ବୋଲି ମିନା ରେଡ଼ି କରୁଛି ପ୍ରିପେୟାର ହେଉଛି ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେସବୁ ଦେଖେଇବି କ'ଣ ସବୁ କରୁଛି ଆସନ୍ତୁ ଦେଖାଉଛି ବର୍ତ୍ତମାନ ଦେଖ ଆମର ଗ୍ରାଇଣ୍ଡର ପୁରା ସେଟ୍ ହେଇସାରିଛି ତ ସବୁ ବନେଇବେ ଏଥିରୁ ଖାଲି ହସୁଛନ୍ତି ଏକ୍ଚୁଆଲି ଯେତେବେଳେ ପିଠାପଣା ତିଆରି ହବ ସେତେବେଳେ ମୁଁ ଦେଖେଇଦେବି ବର୍ତ୍ତମାନ ଟିକେ ବ୍ୟସ୍ତ ଅଛ ଆଉ ଏଠି ଦେଖିପାରୁଥିବେ ଆମର କିଛି ଧାନ ଆସିଯାଇଛି ଏକ୍ଚୁଆଲି ମୁଁ ଯେତେବେଳେ କଟକରେ ଥିଲି ସେଇ ସେତେବେଳେ ହିଁ ଧାନ ଫାନ ଅଣା ହେଇଯାଇଥିଲା ଆଉ ମାନେ କାଟା ଚାଲିଥିଲା ବର୍ତ୍ତମାନ ବାନ୍ଧାବନ୍ଧି ହେଇକି ଅଣା ହେଉଛି ଆଉ ଏପଟେ ଦେଖନ୍ତୁ ପିକଅପ୍ ମାଧ୍ୟମରେ ଅଣା ହେଉଛି ମଝିଆ ଭାଇ ଆମର ଠିକ୍ କରିଛନ୍ତି ଦର୍ଶନ କାମ ଚାଲୁ ଦେଖିପାରୁଥିବେ ଆଉ ଏପଟକୁ ଦେଖନ୍ତୁ ଏଗୁଡ଼ା ସବୁ ଛୋଟିଆ ସପିଂ ଆଉ ଲାଉଟା ତ ପିଠା ହେବ ଆଉ ଏକ୍ଚୁଆଲି ମୁଁ ଟିକେ ଲେଟ୍ ହେଇଗଲି ମୁଁ ଟିକେ ଯାଇଥିଲି ସେ ଗୁଡ଼ ଫୁଡ଼ ଟିକେ ଆଣିଲି ଆଉ ସବୁ ଅଣା ହେଲା ବେଳକୁ ଟିକେ ଲେଟ୍ ହେଇଗଲା ତ ମୁଁ ଦେଖାଉଛି କେମିତି କିସ ଲାଇଟିଂ କରାହେଇଛି ଆଉ ବର୍ତ୍ତମାନ ଦେଖନ୍ତୁ ମା ଆମ ବାଛୁରୀ ଛୁଆଟିକୁ ତେଲ କରୁଛନ୍ତି କି ପାଇଁ ଦିଆହୁଏ ଗୋ ମା ଓହୋ ଆଚ୍ଛା ତା ମା ଆସିବ ଦେଖିବା ପାଇଁ ତ ଏଇଟା ବି ଗୋଟେ ଆମର ସଂସ୍କୃତିର ବୋଧେ ମୁଁ ଜାଣିନି ସଂସ୍କୃତି
ଆଉ ବର୍ତ୍ତମାନ ଦେଖନ୍ତୁ ମୀନା କ'ଣ କରୁଛୁ ଭାଇ? ଏଇ ତ ଜଳିଲା, ଛାଡ଼ି ଛାଡ଼ି ଦେ। ଓ ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର। ମା ଖାଇ ସରିଗଲା। ମାକୁ ଆଉ ଗୋଟେ ଦିଅ। নানা সহিত নি বন্ধু এটা ঝিরঝিরি বতি ধরছি জলা হবে। ହେଇ ଜଳିଲା ଜଳିଲା, ହେଇ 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 ଜଳିଲା। ସେପଟେ ବାପା ଏତେ ଦିୱାଲି ଆଉ ବର୍ତ୍ତମାନ ପାଗଲି ଛୁଆ ଏମିତି ପାଟି କରୁଛି ଦେଖୁନ। ଏଇ ଦେଖୁନ କାକି ମୁଁ ଆଣିଥିଲି ମୁଗ ଖାଇବେ ନା ଆଉ কি তোর নাম কহ কহ কোন চলছি বিড়ি চকড়ি এ দেখুন তো বিড়ি চকড়ি চলছি তৈরি কেমতি হয়েছে দেখুন ଦେଖିପାରୁଥିବେ ଆଉ ରଙ୍ଗୀନ ରଙ୍ଗୀନ କଳା କଳା ରଙ୍ଗୀନ ରଙ୍ଗୀନ। A little longer than a few minutes later. ବର୍ତ୍ତମାନ ଗପି ବମ୍ ଫୁଟେଇବ। ଏ ଫାଟିଲା, ହଉ ଉଠାଉ ପଇସା। ଏବେ ସେଟା ମାଚିସ୍ରେ ଲଗେଇଲୁନି।
तो आज का दिवाली बहुत स्पेशल थिला आउ हमें बहुत मौज मस्ती करले बुला खाली बहुत सारा हैला देखी परते वीडियो रे आउ आसारी की मु वर्तमान नाची सेतेरे जो बनेई थेले वर्तमान आसारची आईडी कोसा अछि चिकन कोसा आउ एटा देखंतु एटा होची एटा हमरो बिरी चकुड़ी एटा होची हमरो जो लाउ चकुड़ी दीटा अलगा अलगा डिफरेंट देखा जाउछि मु आउ वर्तमान टी खाइ दवा खाइ देकी टी रात्रि टी भात भी खाइबा ठीक अच्छे आज का ब्लॉग को इट रखुची देखा नेक्स्ट ब्लॉग में।